ବୋଉ, ଆଁ। ବାଟ ଓଷା କ'ଣ? ଇଏ ବା ଯମରାଜାଙ୍କ ଓଷା। ତତେ କହୁଛି ଶୁଣ। ଗୋଟେ ରାଜାର ପିଲାପିଲି ନଥିଲେ। ରାଜା ଆଉ ରାଣୀ ଦୁଇ ଜଣଙ୍କ ମନରେ ବହୁତ ଦୁଃଖୀ। ସଦାବେଳ ପାଇଁ ସେ ଦୁଃଖ କରନ୍ତି, ସମସ୍ତଙ୍କର ସନ୍ତାନ ଅଛନ୍ତି, ଆମର ନାହିଁ। ଯଦି ନାହିଁ, ଦେଖିଲା ଦିନେ ବାଟ ଓଷା, ଏ ପୁଷୁ ମାସରେ ବାଟ ଓଷା ପଡ଼ିଲା। ବାଟ ଓଷାରେ ଦେଖିଲା 5 ଜଣ 10 ଜଣ ବସିକି ଯମରାଜାଙ୍କ ପାଠ ପଢ଼ା ଚାଲିଛି, ଭୋଗରାଗ ଚାଲିଛି। 5 ଜଣ ଓଷେଇକି ବସିକି ପୂଜା କରୁଛନ୍ତି। ତାଙ୍କୁ ଯାଇ ପଚାରିଲା କି, ମା, ତମେ ଏଠି କ'ଣ କରୁଛ? କହିଲା, ଆମେ ବାଟ ଓଷା କରୁଛୁ। କହିଲା, କ'ଣ ପାଇଁ କରୁଛ? କହିଲା, ପୁଅ ଆଉ ଧନ ସମ୍ପତ୍ତି ଆଉ ସ୍ୱାମୀ ନାଗି ଏ ଓଷା ହଏ। ଆଉ ସେଠୁ କହିଲା, ଆଚ୍ଛା, ମୋର ତ ପିଲା ନାହିଁ, ମୋତେ ଟିକେ କହିଦେଉନା କ'ଣ କେମିତି ଏ ଓଷା କରିବି। ସେଠୁ କହିଲେ, ହଉ, ତତେ କହୁଛୁ, ବସେ, ଶୁଣ। ଯା, ବନସ୍ତରୁ ଫଳମୂଳ ତୋଳିକି ଆଣିବୁ, ଦୋବରୁ କୋଳି ଆଣିବୁ ବା ଭୋଗରାଗ ବନେଇବୁ। ବନେଇ ବାନେଇ ସାରି ଦିନ ସାରା କାଷ୍ଟା ଉପାସ ରହିବୁ। ତାପରେ ମଣ୍ଡଳ ତିଆରି କରି, ବ୍ରାହ୍ମଣକୁ ଡାକି ମଣ୍ଡଳ ତିଆରି କରି, ଯମରାଜା ତିଆରି କରି, ଫୁଲ ଫରୁଆ, ଫୁଲି ଫରୁଆ ପାନିଆ, ଆକୁ ସବୁ ଯମରାଜା ତାକୁ ଆଣି ତିଆରି କରି, ବ୍ରାହ୍ମଣକୁ ଡାକି ପୂଜା ପାଠ କରି ଉପାସ ରହିକି ଏ ବ୍ରତ ପୂରଣ କରିବୁ। ପୂରଣ କରିସାରିଲା ପରେ ସେଠୁ ଦେଲେ ମୋତେ ଗୋଟେ ସନ୍ତାନ ଦେଲେ। ସନ୍ତାନ ଯଦି ଦେଲେ, ସନ୍ତାନ ଟିକେ 21 ହେଲା, ପଞ୍ଚୁଆତି ହେଲା, ସକଳ କନି କରିକାରି ସାରିଲା ଭିତରେ ପୁଅକୁ ଯେତେବେଳେ 5 ବର୍ଷ ହେଇଯାଇଛି, ପୁଅକୁ ପାଠ ପଢ଼େଇବାକୁ ଛାଡ଼ିନି। ପାଠ ପଢ଼ି ପୁଅ ଆସିଲା, ଘରେ ଆସି ଶୋଇଲା। ରାତିରେ ସଞ୍ଜବେଳେ ପୁଅ ତାର ପଳେଇ ଯାଇଛି। କ'ଣ କରିଛି? ସେଇ ଯମରାଜା ଆସି ପୁଅକୁ ବାନ୍ଧି ନେଇ ଯାଇଛନ୍ତି ଯମ ଦଉଡ଼ିରେ। ରାତି ପାଇଲା ବେଳକୁ, ସକାଳ ଦେଖିଲା ବେଳକୁ ପୁଅ ନାହିଁ। ଗାଁ ଯାକେ ଚହଳ ପଡ଼ିଲା, କାନ୍ଦ ବୋବଳି ପଡ଼ିଲା। ପୁଅ କେଉଁଠି ନଈ ପୋଖରୀରେ ପଡ଼ିଲା କି କୁଆଡ଼େ କିଏ ନେଇଗଲା। ତାପରେ ସେଠୁ ସପ ନେଲେ। ସପ ନେଲେ, ମୋତେ ଏ ବ୍ରତ ନ କରିବାରୁ ତୋ ପୁଅକୁ ମୁଁ ବାନ୍ଧି ଆଣିଛି, ବାନ୍ଧି ଆଣିଛି। ତୁ ଏ ବ୍ରତ କଲେ ତୋ ପୁଅକୁ ନେଇ ଛାଡ଼ି ଆସିବି। ସେଠୁ ପୁଅକୁ ନେଇ ଯମର ମା ଆଉ ପୁଅ ଦୁଇ ଜଣ। ଯମ କହିଲା, ଆଉ ମା, ମୁଁ ଗୋଟେ ଭଲ ପଦାର୍ଥ ଆଣିଛି। ତା ଘରେ ନେଇ ପହଞ୍ଚିକି କହିଲା, ମା, ଗୋଟେ ଭଲ ପଦାର୍ଥ ଆଣିଛି। କହିଲା, କ'ଣ ଆଣିଛୁ? କହିଲା, ଗୋଟେ ଭଲ ସୁନ୍ଦର ପୁଅଟିଏ ଆଣିଛି, ଆଉ ମୁଁ ଆସେଇ ତାକୁ ରାନ୍ଧିଦେବୁ, ମୁଁ ଖାଇବି। ସେଠୁ ଯେମିତି କହିଛି, ସେଠୁ ଯମ କହିଲା ନା ମା କହିଲା, କହିଲା, ଆଚ୍ଛା, ତ କେଇଟା ପୁଅ ଝିଅ? କହିଲା, ଆର ଗୋଟିଏ ପୁଅ। କହିଲା, କ'ଣ ପାଇଁ ତୁ ଆଣିଲୁ? କହିଲା, ଇଏ କାହିଁ ମୋ ବ୍ରତ ଛାଡ଼ିଲା। ମୋ ବ୍ରତ ଯଦି ନ କଲା, ମୁଁ ସେଇଥିପାଇଁ ତା ପୁଅକୁ ନେଇ ଆସିଛି, ଆଉ ତାକୁ ପୁଅ ଦେବାର ନାହିଁ। ସେଠୁ ଯମ ପଳେଇଛି ତା କାମରେ। ଇଏ ସେଠୁ କ'ଣ କଲା? ମା କହିଲା, ଆରେ ପୁଅ, ତୁ ଏଇଠିକି ଆଇନି। ତାକୁ ଯେତେବେଳେ କହିଲା, ଇଏ ସେଠୁ ପୁଅଟି କାନ୍ଦୁଛି, ସବୁ ତା ଷ୍ଟୋରି କହିଲା। କହିଲା ଭିତରେ କହିଲା, ମୁଁ କ'ଣ କରିମି? ନାକରେ ତୁ କାଠି ପୂରେଇକି ଛିଙ୍କିବୁ। ଯେତେବେଳେ ମୋ ପୁଅ ଆସିବ, ମୋତେ କହିବ, ବୋଉ, ତୁ କରିଛୁ। ମୁଁ ସେତିକି ତତେ କହିବି, ଅଛ ମୋର ହେଇଥା। ସେଠୁ ଯମ ତାର ଗଲା। ସେଠୁ ଯାଇକି କହିଲା, ଆଉ ମୁଁ ଆସିଲା ବେଳକୁ ଯେମିତି କରିଦେଇଥିବୁ କାମ। ସେଠୁ ଇଏ କ'ଣ କଲା? ବାଡ଼ିଆରେ ଗୋଟିଏ କଦଳୀ ଆଣିବାକୁ ତା ମା ଗଲା। 10 ଫେଣିଆ ଛାଡ଼ିଦେଲା, 5 ଫେଣିଆ ଛାଡ଼ିଦେଲା, 7 ଫେଣିଆ ଛାଡ଼ିଦେଲା, ଗୋଟିଏ ଫେଣା ଯାହା ଦେହରେ ଗୋଟିଏ କଦଳୀ ଆଣିଲା। ତା ମା କହିଲା, କହିଲା, ଆଉ ଇଏ କଦଳୀ ନେଲେ ମୋ ପୁଅ ତ ଆସି ମୋତେ ପଚାରିବ। ଯମ ଆଇଲା, ଆସିକି ପଚାରିଲା। କହିଲା, ଆଉ ମା, ଇଏ କ'ଣ ଏତେ କଦଳୀ ମୋ ବାଡ଼ିରେ ଅଛି, ତତେ କ'ଣ ଏ ଗୋଟିଏ କଦଳୀ ମିଳିଲା ଆଣିବାକୁ? ସେଠୁ ଯମ ତା ମାଆକୁ, ମା ଉତ୍ତର ଦେଲା, ଏତେ ପୁଅ ତୋର ପଡ଼ିଛି, ସହସ୍ର ହଜାର ହଜାର ପୁଅ, ତୋର କ'ଣ କାହାରିକି ଆଣିବାକୁ ଇଚ୍ଛା ହେଲାନି? ଏଇ ଗୋଟିଏ ସନ୍ତାନକୁ ତାକୁ ନେଇ ଆସିଛୁ। ସେଠୁ ଏରକମ କହିଦେଲା। ସେ ସେଠୁ ପଳେଇଲା। ପଳେଇଲା ଭିତରେ ଆସିଲା ଯେତେବେଳେ ଯମ ପଚାରିଲା, ଇଏ ସେଠୁ କହିଦେଲା, କାଠିରେ ନାକରେ କାଠି ପୂରେଇ ଛିଙ୍କି ଦିଏ। ସେତିକି ଭଳିଆ ଧର ଛିଙ୍କି ଦେଲା। ଛିଙ୍କିଲା ଯେତେବେଳେ ଯମ, ସେଠୁ ମା କହିଲା, କହିଲା, ଆଉ ଅଛ ମୋର ହେଇଥା। ସେଠୁ ଯମ ମା କହିଲା, ଯମ କହିଲା, ମା, ତମେ କ'ଣ କଲ? ମୁଁ ଯେଉଁ ପଦାର୍ଥ ଆଣିଛି ଖାଇବାକୁ, ତମେ ତାକୁ କହିଦେଲ ଅଛ ମୋର ହେଇଥା। ସେଠୁ ଯମ କ'ଣ କଲା? ନେଇକି ତା ପୁଅକୁ ଛାଡ଼ି ଦେଇ ଆସିଲା, ତାକୁ ଚେତେଇ ଦେଇ ଆସିଲା, କହିଦେଲା। ତା ପୁଅ ଯାଇ ସବୁ ବୃତ୍ତାନ୍ତ କହିଲା। ସିଏ ସେଠୁ ବ୍ରତ ଓଷା, ବାଟ ଓଷା ସବୁଦିନ ପାଇଁ କଲା।